वो जी वीडियो को पूरा देखने का, साथ में पेपर पेन रखने का और लिखने का और आखिर में जी हाथ को हिला हिला कर ये सब करने का और भी वीडियो देखने का। ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଯେଉଁମାନେ କି ଓଏଭି ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଖରେ ଯଦି ଟିବିଡବ୍ଲ୍ୟୁ ଗାଇଡ଼ ବୁକ୍ ଥାଏ, ତାହେଲେ ସେମାନେ ଟିବିଡବ୍ଲ୍ୟୁ ଗାଇଡ଼ ବୁକ୍ର ମ୍ୟାଥମେଟିକ୍ସ ପାର୍ଟର ପାଠ 2 ବା ଆମର ଓଡ଼ିଆ ମିଡ଼ିୟମ୍ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଏସ୍ସିଇଆରଟି ବହି ଅଛି, ସେମାନେ ଗଣିତ ବହିର ପାଠ 9, ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ। ତାହେଲେ ଏ ଦୁଇଟି ଯାକ ପାଠର କ'ଣ ଗୋଟିଏ ଚାପ୍ଟର ହେଉଛି ସଂଖ୍ୟାର କ୍ରମ। ଏହା ବିଷୟରେ ଆମେ କ'ଣ କରିଥିଲେ? ପୂର୍ବ କ୍ଲାସରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଆଜି ଆମେ ଏହା ସମ୍ପର୍କିତ ପ୍ରଶ୍ନର ଉତ୍ତର କରିବା। ତାହେଲେ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି। 56,789 ଓ 56,791ର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ଅର୍ଥାତ ଏ ଦୁଇଟାର ମଧ୍ୟବର୍ତ୍ତୀ ସଂଖ୍ୟା କେତେ ହେବ ନା 56,789 ପରେ କ'ଣ ଆସିବ? 56,790 ଆଉ 56,791, ଅର୍ଥାତ ଦୁଇଟି ଯାକ ମଝିରେ ଯେଉଁ ସଂଖ୍ୟାଟି ରହିଲା, ସେଇ ସଂଖ୍ୟାଟି ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା ବା ମଝି ସଂଖ୍ୟା ବୋଲି କହିବା। କିଏ? 56,790। ତାହେଲେ ଉତ୍ତର କୋଉଟା ହେବ? ସି। ବୁଝିଲା? ତାପରେ ଦେଖିବା 2 ନମ୍ବର। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? ଅର୍ଥାତ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ତିନିଟା ନଅ। ପରବର୍ତ୍ତୀ ବେଲେ କ'ଣ ଏକ ଯୋଗ କରାହେଇଯିବ। ତାହେଲେ କେତେ ହେଲା? 1000। ଏଇଟା ହେଉଛି ଅତି ସହଜ। ଯେତେ ଅଙ୍କ ବିଶିଷ୍ଟ କହୁନା କାହିଁ ବୃହତ୍ତମ ସଂଖ୍ୟା, ସେତୁଟି ନଅ, ପରବର୍ତ୍ତୀ କହିଲେ ତାଠୁ ଏକ ଯୋଗ କରିଦା। ବୁଝା ପଡ଼ିଲା? ଉତ୍ତର କୋଉଟା ହେବ? ଡି। ହେଲା? ନେକ୍ସଟ ପ୍ରଶ୍ନ ଦେଖିବା 3 ନମ୍ବର। ନା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ଏଇଟା କିଏ କହିପାରିବ? Very good. ପ୍ରଥମେ ଦେଖିବା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖିଦେବା। ତାର ପୂର୍ବବର୍ତ୍ତୀ କହିଛି କିଏ? 99। ତାର ପରବର୍ତ୍ତୀ କିଏ? 101। ଅର୍ଥାତ 99, 101ର ଯୋଗଫଳ କେତେ? 200। ହେଲା? ଦେଖ ଦେଖ, ଆମର ହାପି ଆକୁ କ'ଣ ବହୁତ ସର୍ଟକଟ୍ରେ ଆହୁରି ଜାଣିବା ପାଇଁ କହୁଛି। ଦେଖ, ଯେକୌଣସି ସଂଖ୍ୟାର ଯଦି ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ ଯଦି ପଚାରିଛି, ତାର ଉତ୍ତର କ'ଣ? ତାର କ'ଣ ଡବଲ ହେଇଯିବ। କାହାର ଡବଲ? ନା, ଯୋଉ ସଂଖ୍ୟାର କହିଛି ସେଇ ସଂଖ୍ୟାର ଡବଲ। ଏଠି କୋଉ ସଂଖ୍ୟା କହିଛି? 100 କହିଛି ନା ନାଇଁ? କ୍ଷୁଦ୍ରତମ ଆର ଡବଲ କେତେ? 200। ବୁଝା ପାରିଲା? ବା ଆର ଦୁଇ ଗୁଣ ଯେମିତି କହିବା। ମୁଁ ଗୋଟେ ସର୍ଟକଟ୍ ଛୋଟଟି ଗୋଟେ କହିଦେଉଛି। ଦେଖ, ମନେକର କହିବି ତିନିର ପୂର୍ବବର୍ତ୍ତୀ ପରବର୍ତ୍ତୀ କିଏ? ତିନିର ପୂର୍ବବର୍ତ୍ତୀ 2, ପରବର୍ତ୍ତୀ କେତେ ହେଲା? 4। ବୁଝା ପାରିଲା ନାଇଁ? ଅର୍ଥାତ 2 ଆଉ 4ର ଯୋଗଫଳ କେତେ ହେବ? 6। ଅର୍ଥାତ ତିନିର ଡବଲ ହେଲା ନା ନାଇଁ? ବୁଝା ପଡ଼ିଲା? ହେଲା? ଏମିତି ଯେକୌଣସି ସଂଖ୍ୟାରେ ମଧ୍ୟ ଆମେ ସର୍ଟରେ କରିପାରିବା। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ ଦେଲା? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଅନ୍ତର। ଦେଖ, ଏଇଟା କ'ଣ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଲେ କେତେ? 9999। ତା ପୂର୍ବବର୍ତ୍ତୀ 9998, ପରବର୍ତ୍ତୀ କିଏ? 10,000। ଏ ଦୁଇଟାରେ କ'ଣ ହବ? ବିୟୋଗ ଫଳ କେତେ ଆସିବ? 2। ହେଲା? ଅନ୍ତର ବିୟୋଗ ଫଳ ଦୁଇଟି ଯାକ ଗୋଟେ। ସମଷ୍ଟି ଯୋଗଫଳ ଯେମିତି ଗୋଟେ, ଅନ୍ତର ବିୟୋଗ ଫଳ ମଧ୍ୟ ସେମିତି ଗୋଟିଏ, ଗୋଟିଏ ଅର୍ଥ। ବୁଝା ପଡ଼ିଲା? ଯେକୌଣସି ସଂଖ୍ୟାର ଯଦି ପୂର୍ବବର୍ତ୍ତୀ ପରବର୍ତ୍ତୀ ଯଦି କହିଛି, ତାର ଅନ୍ତର ପଚାରିଛି, ତାହେଲେ ଆମେ କ'ଣ ସବୁବେଳେ 2 ହିଁ ଆସିବ। ଏତେ ଆଉ କରିବା ଦରକାର ନାହିଁ। ଦେଖ, ଛୋଟ ଉଦାହରଣ, ଯଦି ମୁଁ ସେଇ 3 ଗାଁ ନେବି, ତିନିର ପୂର୍ବବର୍ତ୍ତୀ କିଏ? 2। ଆଉ ତିନିର ପରବର୍ତ୍ତୀ କିଏ? 4। 4 ଆଉ 2ର କ'ଣ ହବ? ଅନ୍ତର ହବ। ଅନ୍ତର କେତେ ଆସିବ? 2 ଆସିବ। ତମେ ଯେକୌଣସି ସଂଖ୍ୟାର ମଧ୍ୟ ଏହା କରିପାରିବ। ବହୁତ ବଡ଼ ବଡ଼ ସଂଖ୍ୟାକୁ ନେଇକରି ମଧ୍ୟ କରିପାରିବ। ହେଲା? ତାହେଲେ ଉତ୍ତର କୋଉଟା ଆସିଲା? 2। ତାହେଲେ ବି। ହେଲା? 5 ନମ୍ବର ଦେଖିବା। ଗୋଟିଏ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ? ସରି, ଗୋଟିଏ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ? 1 ଅଧିକ ହବ। ଦେଖ, ମନେକର ଗୋଟିଏ ସଂଖ୍ୟା 5, 15, ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 14। ଅର୍ଥାତ 15ରୁ 14 ଫେରିଲେ କେତେ? 1। ବୁଝା ପଡ଼ିଲା? ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟା କ'ଣ ହବ? ସେଇ ସଂଖ୍ୟାଠୁ 1 କ'ଣ କମିଛି ଆଉ ବା ସେଇ ସଂଖ୍ୟାଟା ପୂର୍ବବର୍ତ୍ତୀ ସଂଖ୍ୟାଟାରୁ କେତେ ହବ? 1 ଅଧିକ। ଯେମିତି କହିବା 5ଟା ହେଲା, 5ର ପୂର୍ବବର୍ତ୍ତୀ କିଏ? 4। 4ଠୁ କ'ଣ 5ର 1 ଅଧିକ ନା ନାଇଁ? ବୁଝା ପଡ଼ିଲା କି ନାଇଁ? ଦେଖ, ତାପରେ ଦେଖିବା 6 ନମ୍ବରଟା। ନା, ଏକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ କମ? ଅର୍ଥାତ ଗୋଟିଏ ସଂଖ୍ୟା ଦେଇଛି। ଦେଖ, ଗୋଟିଏ ସଂଖ୍ୟା ଦେଇଛି କ'ଣ ନା ଏକ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟା ଠାରୁ କେତେ କମ? ମନେକର ଗୋଟିଏ ସଂଖ୍ୟା 25 ନେଇଗଲେ, ତାର ପରବର୍ତ୍ତୀ କିଏ? 26। କେତେ କମ ବୋଲି ପଚାଶ। 26ରୁ 25 ଫେରିଦେବା, କେତେ ଆଇବ? 1। ସେମିତି ପୂର୍ବବର୍ତ୍ତୀ ପରବର୍ତ୍ତୀ ମଧ୍ୟରେ ସବୁବେଳେ ଗ୍ୟାପ୍ କେତେ ରହିବ? 1 ହିଁ ରହିବ। ବୁଝା ପଡ଼ିଲା? ତାହେଲେ ଉତ୍ତର କୋଉଟା ହବ? ଏ। 7 ନମ୍ବର, ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି ମଝି ସଂଖ୍ୟାର କେତେ ଗୁଣ? ଦେଖ, ଏଇଟା କହିଛି ତିନିଟା କ୍ରମିକ ସଂଖ୍ୟା ମୁଁ ନେଇଯାଇଛି। ତିନିଟା କ୍ରମିକ ସଂଖ୍ୟା କ'ଣ? 3, 4, 5। ତମ ଇଚ୍ଛା ହେଲେ 9, 10, 11 ନେଇପାରିବ, 101, 102, 103 ନେଇପାରିବ, 87, 88, 89 ଏମିତି ମଧ୍ୟ ନେଇପାରିବ। ହେଲା କି? ସେ ତିନିଟି ଯାର ଯୋଗଫଳ କହିଛି, ଅର୍ଥାତ କ'ଣ? ସମଷ୍ଟିଗତ ଯୋଗଫଳ ଯୋଗ କରିଦେଲେ, ଅର୍ଥାତ ତିନିଟା ଯୋଗ କଲେ କେତେ ହେଲା? 12। ତାପରେ କହିଛି ମଝି ସଂଖ୍ୟାରେ କେତେ ଗୁଣ, ଅର୍ଥାତ କେତେ ଗୁଣ ବୋଲି କହିଲେ କ'ଣ? ହରିଦେଲେ ଜଣା ପଡ଼ିବ କେତେ ହେଲା, 3। ବୁଝାପାରିଲା କି ନାଇଁ? ଏଇଟା କ'ଣ କରିଛି? ହରି ଦେଇଛି। ଦେଖ କାହିଁ ଏଇଟା ଅଂଶୁମାନ କହିଲ, ଆର ସର୍ଟକଟ୍ରେ କେମିତି କରିବା? ଦେଖ, ଅଂଶୁମାନ କ'ଣ କହୁଛି ନା ଯେ ଯେତୋଟି କ୍ରମିକ ସଂଖ୍ୟା କହିଛି, ଅର୍ଥାତ କ୍ରମିକ ସଂଖ୍ୟା ଯେ ଆସିବ, ଅର୍ଥାତ କ'ଣ? ଅଯୁଗ୍ମ ସଂଖ୍ୟାରେ କ୍ରମିକ ସଂଖ୍ୟା ଆସିବ। ଯେମିତି 3 ଆସିଲା, 5 ଆସିବ, 7 ଆସିବ, 9 ଆସିବ, ଏମିତି ଆସିବ। ହେଲା କି? ଏମିତି ଏମିତି କ'ଣ କ୍ରମିକ ସଂଖ୍ୟା କହିଛି, ତାହେଲେ ଆମେ କ'ଣ ସହଜରେ ମଝି ସଂଖ୍ୟା ବାହାର କରିପାରିବା। ଯେମିତି ମୁଁ ଗୋଟେ କହିବି, ଯଦି ପାଞ୍ଚଟି କ୍ରମିକ ସଂଖ୍ୟା, ଦେଖ ମୁଁ କହିଲି 1, 2, 3, 4, 5 କହିଲି, ତାହେଲେ କ'ଣ ହେଲା? ଆର ମଝିରେ କିଏ ରହୁଛି? ଏପଟେ 2ଟା, ଏପଟେ 2ଟା, ମଝିରେ କିଏ ରହିଲା? 3, ନାଇଁ କି? ଏମାନଙ୍କର ସବୁ ଯାହାର ଯୋଗଫଳ କେତେ ଆସିବ ନା 15 ଆସିବ। 15 ଆସିଲା ନାଇଁ? ତାହେଲେ ମଝି ସଂଖ୍ୟାଟି କିଏ ରହିଲା? 3। 3କୁ ଯଦି ଆମେ କ'ଣ କରିବା, ଏ 15କୁ 3ରେ ଆଉ କ'ଣ ହରିଦେଲେ, ହରିଦେଲେ କେତେ ଆସିବ ଆମର? 5। ତେଣୁକରି ପାଞ୍ଚଟା ସଂଖ୍ୟା ଥିବାରୁ 5 ଗୁଣ ହେଲା। ଯେତେଟା କ୍ରମିକ ସଂଖ୍ୟା ରହିଲା ଆମେ ସେତେ ଗୁଣ କହିପାରିବା, ମଝି ସଂଖ୍ୟାର ସିଏ ସେତେ ଗୁଣ ହବ। ଏଇଟା ଗୋଟିଏ ସର୍ଟ ଟ୍ରିକ୍, ବୁଝିଲା? ତାହେଲେ ଉତ୍ତର କୋଉଟା ଆସିବ? ସି। ତା ଦେଖିବା 8 ନମ୍ବର। ଦେଖ, ଏକ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା 3899 ହେଲେ ସଂଖ୍ୟାଟି କେତେ? ଦେଖ, ପୂର୍ବବର୍ତ୍ତୀ ସଂଖ୍ୟାଟା କହିଲା କେତେ? ଏତିକି। ତାହେଲେ ମେନ୍ ସଂଖ୍ୟାଟା କେତେ ଜାଣିବାକୁ ପଡ଼ିବ। ଯଦି ମନେକର ଛୋଟରେ ଭାବିବେ, ସବୁବେଳେ ଗଣିତ କଲାବେଳେ ଛୋଟରେ ଭାବିବେ। ମନେକର ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 4, ଅର୍ଥାତ୍ କେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା 4, ତାପରେ କିଏ ରହୁଛି? 5। 5ର ପୂର୍ବବର୍ତ୍ତୀ 4। ସେମିତି ଆର କିଏ, ଏଇ ସଂଖ୍ୟାଟି କାହାର ପୂର୍ବବର୍ତ୍ତୀ ହେବ ନା 3900ର। 3900ର ପୂର୍ବବର୍ତ୍ତୀ କିଏ? 3899। ତାହେଲେ ଉତ୍ତର କୋଉଟା ହେଲା? ସି। ବୁଝିଲା? ତାର ଦେଖିବା 9 ନମ୍ବର। ଏକ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି 10,000 ହେଲେ ସଂଖ୍ୟାଟି ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ଦେଖ କ'ଣ କହିଛି, ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ତାର ପରବର୍ତ୍ତୀ ସଂଖ୍ୟାଟି କେତେ କହିଛି ନା କେତେ କହିଛି? 10,000 କହିଛି ଗୋଟିଏ ସଂଖ୍ୟାର। ହେଲା? ହେଲେ ଏ ସଂଖ୍ୟାଟାର ପରବର୍ତ୍ତୀ ସଂଖ୍ୟାଟି କେତେ? 999 ହେଉଛି ମେନ୍ ସଂଖ୍ୟା, ଏ ସରି, 9999 ହେଉଛି ମୁଖ୍ୟ ସଂଖ୍ୟା। ତାର ପରବର୍ତ୍ତୀ କି ଏ ସଂଖ୍ୟାଟା କହିଛି, ତାହେଲେ ପୂର୍ବବର୍ତ୍ତୀ କୋଉଟା ହେବ? 9998, ଡି ତାର ହେଉଛି ଉତ୍ତର। ପ୍ରଥମେ ଦେଖିବାକୁ ପଡ଼ିବ କ'ଣ କରିବା। ଦେଖ, ଏଠି ଦେଇଛି 10 ନମ୍ବର କ'ଣ ଦେଇଛି। ଦେଖ, ଗୋଟେ ସଂଖ୍ୟାଟି କ'ଣ ଦେଇଛି, କ୍ରମ ଅନୁସାରେ କ'ଣ କହିଛି ଏଠି ଦେଖ। ଏତିକି ସଂଖ୍ୟାର ଶୂନ୍ୟ ସ୍ଥାନରେ ଥିବା ସଂଖ୍ୟାଟି କେତେ? ଏଥର ଏଇଟା ଶୂନ୍ୟ ସ୍ଥାନ କ'ଣ ନା ଏଇଟା 2 2 ସବୁ ଫରକ ହେଇଯାଇଛି। ଦେଖ କେତେ ହେଇଛି, 2454, 2456, 2458। ଏଇଟା କ'ଣ ରହତା? 2460 ରହିବା କଥା ନା ନାଇଁ କି? ତାପରେ 2462, 2 2 ବଢ଼ି ବଢ଼ି ଯାଇଛି। ଦେଖ, 2460। ଏଇଟା ଗୋଟେ କ୍ରମଟା, କେଉଁ କ୍ରମ ସିଏ କରୁଛି ସେଇଟାକୁ ଆମେ ଫଲୋ କରିବା ଦରକାର। ଯଦି 5 5 ହେଇଥିଲେ ଏଠି 5 ବଢ଼େଇକି ଲେଖିଥାନ୍ତେ, ଯାହା ଆସିଥାନ୍ତା ତାହା। ବୁଝିଲା? ତାପରେ ଦେଖିବା 11 ନମ୍ବର। 11 ନମ୍ବରଟା କ'ଣ ଦେଇଛି? ସେମିତି ଗୋଟେ ସିରିଏଲ କିଛି ଗୋଟେ ସଂଖ୍ୟା ଦେଇଛି। ସେ ସଂଖ୍ୟାର ଶ୍ରେଣୀରେ କେଉଁ ସଂଖ୍ୟାଟି ଅଲଗା ହବ? କେଉଁ ସଂଖ୍ୟାଟା ଅଲଗା? ଆଉ କ'ଣ ବୃଦ୍ଧି କ୍ରମରେ, ଅର୍ଥାତ୍ ସାନରୁ ବଡ଼ କ୍ରମ ବୃଦ୍ଧି ବେଲେ। ଦେଖ କ'ଣ ଦେଇଛି ସିରିଏଲରେ, 1180, 1190, ଏଇଟା କ'ଣ 1080, 1230, 1380। ଅର୍ଥାତ୍ କ'ଣ କ୍ରମ ଅନୁସାରେ ଏଇଟା ବଢ଼ି ବଢ଼ି ଆସିଛି, କିନ୍ତୁ ମଝିରେ କ'ଣ 1080 ଏଇଟା କ'ଣ କରିଛି? ଭିତରେ ରହିଯାଇଛି। ଏଇଟା ରହିବା କଥା ନୁହେଁ, ଏଇଟା କ'ଣ ଲାଷ୍ଟ ପ୍ରଥମରେ ହିଁ ରହିବା କଥା, ସାନରୁ ବଡ଼ କ୍ରମରେ ଆସିଲେ। ବୁଝିଲା କି ନାଇଁ? ତେଣୁକରି ଏଇଟା ଭୁଲ ରହିଲା, ତେଣୁକରି ଏଇଟା ହେଉଛି ଅଲଗା ହେଲା। ଉତ୍ତର କୋଉଟା ହବ? ଏ। ତାର ଦେଖିବା 12 ନମ୍ବର। ସେମିତି ମଧ୍ୟ ସଂଖ୍ୟା ଦେଇଛି ଏଇଠି, କେତେ ଗୁଡ଼ିଏ ସଂଖ୍ୟା ଦେଇଛି ନାଇଁ କି? ଏ ସଂଖ୍ୟା ଶ୍ରେଣୀରେ କେଉଁ ସଂଖ୍ୟାଟି ଅଲଗା? ଅଧକ୍ରମ। ଅଧକ୍ରମର ଅର୍ଥ କ'ଣ? ବଡ଼ରୁ ସାନ ଆଡ଼କୁ ଯିବ, ବଡ଼ରୁ ସାନ ଆଡ଼କୁ ଯିବ। ଦେଖ, 1111, 1109, 1072, ଏଠି କ'ଣ ଦେଇଛି? 1088, 938, 832। ତାହେଲେ କ'ଣ ହେଲା? ଦେଖ, ଏଇଟା ବଡ଼ ହେଲା, ତାଠୁ ଟିକେ ସାନ ଏଇଠି ଠିକ୍ ଅଛି, କିନ୍ତୁ ତାଠୁ ଟିକେ ସାନ କୋଉଟା ହେଲା? 1088 ନା 1072 ହତା କି ନାଇଁ? ତେଣୁକରି 1072ଟା କୋଉଠି? ଏଇଠି ରହିଯାଇଛି ନାଇଁ କି? ଏଇଟା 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 ଏଇଠି ରହିବା କଥା 1072 ଜାଗାରେ, ଏଇଟା ଭୁଲ ଜାଗାରେ ଆଗକୁ ପଳେଇଛି। ତେଣୁକରି କ'ଣ ହେଇଛି? ଏଇଟା ଅଲଗା ହେଲା। ବୁଝା ପଡ଼ିଲା? ଉତ୍ତର ହେଉଛି ଏଇଟା। ବୁଝିଲେ ନାଇଁ? ଆ ପରେ କିଏ ଆସିଥାନ୍ତା? ଇଏ ଆସିଥାନ୍ତା। ତେଣୁକରି ଏଇଟା ଅଲଗା, ଇଏ ଆଗକୁ ପଳେଇଛି, ତେଣୁକରି ଏଇଟା ଅଲଗା ହେଲା। ହେଲା? ଏଇଟା ତମେ ନିଜେ ଆଇଡ଼ିଆ କରି ଦେଖିବ। କ୍ରମ ଅନୁସାରେ ଲେଖିଲା ବେଳକୁ ଯୋଉଟା ତ ଆ ପରେ କିଏ ଆସିବା କଥା? ଇଏ ଆସିବା କଥା। ତେଣୁକରି ଏ ସଂଖ୍ୟାଟା ଭୁଲ ଜାଗାକୁ ପଳେଇଛି, ଏଇଟା ଅଲଗା ହେଲା। ଆଉ ସହଜ ଆଉ, ବୁଝିଲା କି? ତାର ଦେଖିବା 13 ନମ୍ବର। କ'ଣ ଦେଇଛି ନା ପାଞ୍ଚଟି କ୍ରମିକ ସଂଖ୍ୟା ମଧ୍ୟରୁ ତୃତୀୟ ସଂଖ୍ୟାଟି 88,324 ହେଲେ ପଞ୍ଚମ ସଂଖ୍ୟାଟି କେତେ? ଅର୍ଥାତ୍ ସିରିଏଲରେ ସେମିତି ଲେଖିଦେବା ପାଞ୍ଚଟି ସଂଖ୍ୟା। ଦେଖ କ'ଣ ଦେଇଛି, 88,000 322, ତାପରେ କ'ଣ ହେବ? 88,323, 88,324, 324, 324 ତିନି ନମ୍ବର ଆଇଲା, 1 2 3। ତାପରେ କି ହେଲା? 88,325, 326। ବୁଝିଲା କି ନାହିଁ? ହେଲେ ପଞ୍ଚମ ସଂଖ୍ୟାଟି କହିଲା, ଏଇଟା ପ୍ରଥମ ସଂଖ୍ୟା, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ, ଏଇଟା ଚତୁର୍ଥ, ଏଇଟା ପଞ୍ଚମ। ପଞ୍ଚମ ସଂଖ୍ୟା କିଏ? 88,326। ପଞ୍ଚମ ସଂଖ୍ୟାଟି 88,326। ତାପରେ ଦେଖିବା 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖ। କେତେ ଗୁଡ଼ିଏ ସଂଖ୍ୟା ସବୁ ଦେଇଛି ନା ନାଇଁ? ତାହେଲେ କ'ଣ ଏଠି ଅଞ୍ଚ, ଅଞ୍ଚ ବଦଳରେ ତମକୁ କ'ଣ ଡ୍ୟାସ୍ ଦେଇପାରେ, ଅଞ୍ଚ ଦେଇପାରେ, କ ଦେଇପାରେ ବା ଏଇଟା ଏକ୍ସ କରି ଦେଇପାରେ, କୌଣସି ମଧ୍ୟ ଦେଇଛି। ହେଲେ ଅଞ୍ଚ ସଂଖ୍ୟା ଶ୍ରେଣୀରେ ଅଞ୍ଚ ସ୍ଥାନରେ ଥିବା ସଂଖ୍ୟାଟା କେତେ? ତାହେଲେ ଏଇଟା କୋଉ ସଂଖ୍ୟାଟା ସିଏ ରହିବା କଥା? ଦେଖ, ଏଇଟା କୋଉ କ୍ରମରେ ସିଏ ବଢି ବଢି ଯାଇଛି ନା କ'ଣ ଦେଇଛି? 29,456, ତାପରେ କ'ଣ ଦେଇଛି? 29,454, 29,452। ଅର୍ଥାତ୍ ଏଇଟା କ'ଣ ହେଇଛି? ଦୁଇ ଦୁଇ କମି କମି ଆସିଛି ନା ନାଇଁ? ଏଇଟା କେତେ ହେଲା? 29,450 ହେବା କଥା, କିନ୍ତୁ ଏଇଟା ଅଞ୍ଚ ଦେଇଦେଇଛି। ଅଞ୍ଚ ବଦଳରେ କ'ଣ ଲେଖିବା? 29,485। କାରଣ ଏଇଟା କୋଉ କ୍ରମରେ ଯାଇଛି? ଅଧକ୍ରମରେ ଯାଇଛି, କାରଣ ବଡ଼ରୁ ସାନ ଆଡ଼କୁ ଯାଇଛି। ବୁଝାପାରିଲା? କ୍ରମ କୋଉ କ୍ରମରେ ଯାଉଛି ଏ ସଂଖ୍ୟା ଗୁଡ଼ିକୁ ଆମେ ପ୍ରଥମେ ଦେଖିବା, ସେ ଅନୁସାରେ ଆମେ କ'ଣ କରିବା? ତାର ଉତ୍ତର ଲେଖିବା। ଅଞ୍ଚ ଦେଇଛି, ଦରକାର ପଡ଼ିଲେ ଏକ୍ସ, ୱାଇ, ଜେଡ୍ କ'ଣ ମଧ୍ୟ ଦେଇପାରେ ବା ଡ୍ୟାସ୍ ଦେଇପାରେ। ଏ ସଂଖ୍ୟାଟା ରହିବ। ବୁଝିଲା? ଉତ୍ତର କୋଉଟା ହବ? 29,450, ଏ। ତା ଦେଖିବା 15 ନମ୍ବର ନା, ପାଞ୍ଚଟି କ୍ରମିକ ସଂଖ୍ୟାର ସମଷ୍ଟି ମଝି ସଂଖ୍ୟାର କେତେ ଗୁଣ? ଏବେ ଟିକେ ଆଲୋଚନା କରିଥିଲେ। ଦେଖ, ମୁଁ ସେମିତି 1 2 3 4 5 ନେଇଗଲି। ଏବେ ଟିକେ ଏଇଟା ବତେଇଥିଲି, ଏଇ ସାଙ୍ଗେ ସାଙ୍ଗେ ଏଇଟା କହିଥିଲି। କ'ଣ ହେଲା? ଆସିଲା ନା ନାଇଁ? ଦେଖ, ଏଇଟା କରିଛନ୍ତି, 15 ଆସିଲା। ମଝି ସଂଖ୍ୟାରେ ହରିଦେଲେ ପାଞ୍ଚ। ଅର୍ଥାତ୍ ପାଞ୍ଚଟା କ୍ରମିକ ସଂଖ୍ୟାର ମଝି ସଂଖ୍ୟାର କେତେ ଗୁଣ? ପାଞ୍ଚ ଗୁଣ, ଯେତେଟା କ୍ରମିକ ସଂଖ୍ୟା କହିଛି। ବୁଝିଲା? ଆମେ କ'ଣ କରିବା? ମଝି ସଂଖ୍ୟା ଯଦି ପଚାରିଲା, ତାର କେତେ ଗୁଣ, ସମଷ୍ଟିର କେତେ ଗୁଣ ବୋଲି କହିଲେ, ଯେତେଟା କହିଛି ସେତେ କହିଦେବା। ସେତେ ଗୁଣ ପାଞ୍ଚ। ପାଞ୍ଚ ଥିବାରୁ କ'ଣ, ପାଞ୍ଚଟା ଥିବାରୁ କେତେ ହେଲା? ପାଞ୍ଚ ଗୁଣ। ଉତ୍ତର କୋଉଟା ହବ? ସି। ତା ଦେଖିବା 16 ନମ୍ବର। 16 ନମ୍ବର କ'ଣ ଦେଲା ନା, 420ରୁ 480 ମଧ୍ୟରେ କେତୋଟି ସଂଖ୍ୟା ଅଛି? ତାହେଲେ ଏମିତି ଯଦି ପ୍ରଶ୍ନ ଦେଇଛି, ଯେକୌଣସି ସଂଖ୍ୟାରୁ ଯେକୌଣସି ସଂଖ୍ୟା ମଧ୍ୟରେ କେତୋଟି ଯଦି ସଂଖ୍ୟା ଅଛି, କ'ଣ କରିବା? ପ୍ରଥମେ ସେ କ'ଣ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ କ'ଣ କରେ? ଫେଡ଼ିଦେବେ। ଦେଖ, ଏଇଟା ଫେଡ଼ିଦେଲେ କେତେ ହେଲା? 60। ତାପରେ ପୁଣି ଥରେ ଯୋଉ ଫେଡ଼ାଣ ଫଳ ଯାହା ଆସିଲା, ସେଇଠୁ ଏକ ଫେଡ଼ିକି କହିଦେବା। କେତେ ଆସିଲା? 59 ଆସିବ। ତାହେଲେ ଉତ୍ତର କୋଉଟା ହବ? ବି। 17 ନମ୍ବର ଦେଖିବା। ଗୋଟିଏ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସମଷ୍ଟି 12 ଓ ପ୍ରତ୍ୟେକ ଅଙ୍କ ସମାନ ହେଲେ ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଦେଖ, କ'ଣ କହିଛି ଏଇଠି? ଗୋଟିଏ ସଂଖ୍ୟା ମାନଙ୍କର ଦେଇଛି। ଦେଖ, ଅଙ୍କମାନଙ୍କର ସମଷ୍ଟି କେତେ? 12। ମୁଁ ଦେଖ ଡ୍ୟାସ୍ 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 ସବୁ ଛାଡ଼ିଦେଲି। ତାହେଲେ କ'ଣ କହିଛି? ସମଷ୍ଟି ଆଉ ପ୍ରତ୍ୟେକ ଅଙ୍କ ସମାନ ରହିବ, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ କ'ଣ କଲେ? 12 ରହିବ। ଆଉ କେତେଟା ଅଙ୍କ ରହିବ? ଛଅଟା ଅଙ୍କ ରହିବ। ତାହେଲେ କ'ଣ ରହିବ? ଛଅରେ କ'ଣ କରିବା? 12କୁ ହରିଦେବା, ନାଇଁ କି? ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲା। ହରିଦେଲା ପରେ କେତେ ହେଲା? ଦୁଇ। ଅର୍ଥାତ ପ୍ରତ୍ୟେକ ଘରେ କେତେ? ଦୁଇ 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 ରହିଲେ କେତେ ହେବ? 12 ରହିବ। ବୁଝିଲା କି ନାଇଁ? ତାହେଲେ ସେ ମେନ୍ ସଂଖ୍ୟାରେ କେତେ ହବ? କେତେ ହବ ନା, ସବୁ ଯାକ କ'ଣ ହେଇଯିବ? ଦୁଇ ଦୁଇ ହବ ନା ନାଇଁ? ଦେଖ, ସବୁ ଯାକ କେତେ ହେଲା? ଦୁଇ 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 ଦୁଇ। କେତେଟା ହେଲା? ଛଅଟା ଦୁଇ ହେଲା ନା ନାଇଁ? ହେଲେ ଆର କ'ଣ କହିଛି ନା, ଆର ଆମେ କ'ଣ କହିବାକୁ କହିଛି? ପୂର୍ବବର୍ତ୍ତୀ। ଆର ପୂର୍ବବର୍ତ୍ତୀ କ'ଣ ହବ ନା, ଏଇଟା ଏକ ହେଇଛି। ବୁଝା ପାରିଲା? ତାହେଲେ ଉତ୍ତର କୋଉଟା ହବ? ଏଇଟା ସି। ବୁଝା ପାରିଲା କି ନାଇଁ? ଏବେ ଦେଖିବା 18 ନମ୍ବର ପ୍ରଶ୍ନ। ଗୋଟିଏ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଏକ ହେଲେ ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଅର୍ଥାତ୍ ଦେଖ, କ'ଣ କହିଛି ଏଇଠି ନା, ଗୋଟିଏ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ? ଏକ। ଅର୍ଥାତ୍ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ? 1 ଲକ୍ଷ। ଆର ଅଙ୍କମାନଙ୍କର ସମଷ୍ଟି ଦେଖ, ମିଶେଇଲା ବେଳକୁ କ'ଣ ହେଉଛି? ଏକ। ତମେ ଯଦି କହିବ ଏଇ ଭିତରେ ମୁଁ ଆଉ କ'ଣ ସଂଖ୍ୟା ଲେଖିଦେବି, ତାହେଲେ କ'ଣ ସମଷ୍ଟି ଏକ ହବ କି? ଛଅଟା ଅଙ୍କ ହେଉଥିବ ପ୍ଲସ୍ ତାର ସମଷ୍ଟି ମଧ୍ୟ ଏକ ହେଉଥିବ, ତାହେଲେ କିଏ ସେ ସଂଖ୍ୟାଟି କେବଳ 1 ଲକ୍ଷ ହିଁ ହବ। ବୁଝା ପଡ଼ିଲା? ତାପରେ କ'ଣ କହିଛି? ତା ସେଇ ଯେଉଁ ସଂଖ୍ୟାଟି ଆସିଲା, ସେଇ ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା। ଅର୍ଥାତ୍ ଏଇ ସଂଖ୍ୟାଟି ଆସିଛି, ନାଇଁ କି? ଏଇ ସଂଖ୍ୟାକୁ ଯୋଗ କଲେ କ'ଣ ହେଉଛି? ଏକ ହେଉଛି। ଆର କ'ଣ ପୂର୍ବବର୍ତ୍ତୀ? ଅର୍ଥାତ୍ ଏକ ବିୟୋଗ କରିଦା, କେତେ ହେବ? 99,999। ତାହେଲେ ଉତ୍ତର କୋଉଟା ହବ? ଏ। ବୁଝା ପଡ଼ିଲା? ଦେଖ, 19 ନମ୍ବର ନା, ଗୋଟିଏ ଛଅ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଦୁଇ। ଏପରି ଯେତେ ସଂଖ୍ୟା ସମ୍ଭବ, ସେମାନଙ୍କ ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଅର୍ଥାତ୍ କ'ଣ କହିଛି ନା, ଛଅଟା ଅଙ୍କ ହେଉଥିବ, ମିଶିଲା ବେଳକୁ ଯେଉଁ କ'ଣ ହେଉଥିବ? ଦୁଇ ହେଉଥିବ ଅଙ୍କମାନଙ୍କ ସମଷ୍ଟି, ଇଆଡ଼େ କ୍ଷୁଦ୍ରତମ ହେଉଥିବ। ତାହେଲେ କ'ଣ ହେବ? 1000, ଏ ସରି, 1,00,001 ହିଁ ହେବ। କାରଣ 1 ଲକ୍ଷ ସବୁଠୁ ସାନ, ତାଠୁ ଟିକେ ବଡ଼ କ'ଣ? ଏକ। ତ ଏ ଦୁଇଟା ଏକା ହେବ, ସବୁଠୁ ସାନ, ତାଠୁ ଟିକେ ବଡ଼। ତାହେଲେ କ'ଣ ହେବ? ଦୁଇ ଆସିବ। ଦେଖ, ସବୁ ଯାକ ମିଶେଇଲା ଦୁଇ ଆସିଛି। ଯଦି ବଡ଼ କହିଥାନ୍ତା, କ'ଣ ହେଇଥାନ୍ତା ନା, କ'ଣ ତାର ଲକ୍ଷ ଘରରେ କ'ଣ ରହିଯାନ୍ତା? ଦୁଇ ରହିଯାଇଥିଲେ ହେଇଯାନ୍ତା। ବୁଝିଲେ କି ନାହିଁ? ସବୁଠୁ ବଡ଼ ହେନ୍ତା। 2 ଲକ୍ଷ। ବୁଝିଲା? ହେଲା ଏ ପ୍ରଶ୍ନଟା କ୍ଷୁଦ୍ରତମ ବଦଳରେ ବୃହତ୍ତମ କହିଥିଲେ ଏଇଟା ହେଇଥାନ୍ତା, ଆଉ ସବୁ ଠିକ ଥାନ୍ତା। ବୁଝିଲା କି? ତାହେଲେ ଉତ୍ତର କୋଉଟା ହବ ଏଇଟା ଦେଖିଲ। କୋଉଟା ହେବ ଆର ଉତ୍ତର? 1 ଲକ୍ଷ 1 ହେଲା, ଡି। ଏବେ ଆମେ ଦେଖିବା 20 ନମ୍ବର ପ୍ରଶ୍ନ। ଗୋଟିଏ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 6। ଏପରି ଯେତେ ସଂଖ୍ୟା ସମ୍ଭବ, ସେମାନଙ୍କ ମଧ୍ୟରୁ କ୍ଷୁଦ୍ରତମ ସଂଖ୍ୟାଟି କେତେ? ପ୍ରଥମ କଲା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କହିଥିଲେ ଆମେ କ୍ଷୁଦ୍ରତମ ସଂଖ୍ୟାଟି ପ୍ରଥମେ ଲେଖିଦେବା। କେତେ? 1 ଲକ୍ଷ। କିନ୍ତୁ ସେମାନଙ୍କ ସମଷ୍ଟି 6 ହଉଛି, ଅର୍ଥାତ 1 ଲକ୍ଷରେ କଣ ଏଇଟା ଯଦି କେତେ ଆମେ ଏକ ଘରେ ହିଁ 5 ରଖିଲେ ଆମର କଣ ହବ? ମିଶିଲା ବେଳକୁ କଣ ହଉଛି? 6 ହଉଛି। ଦେଖ, ଏବେ ସବୁ ଯାକ ଅଙ୍କ ମାନଙ୍କୁ ମିଶିଲେ କେତେ? 6 ହଉଛି। ଯଦି ମୁଁ ମଝିରେ ଆଉ କଣ ସଂଖ୍ୟା ରଖିଦେଇଥାନ୍ତି, କଣ ହେଇଥାନ୍ତା? 6 ଆସିଥାନ୍ତା କି ନାଇଁ? ଦେଖ, ଏଇଟା ହଉଛି କଣ? ଛଅ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଅଙ୍କ ମାନଙ୍କର ସମଷ୍ଟି କେତେ? 6। ତା ସହିତ କଣ ସବୁଠୁ ସାନ, ଆଉଠୁ ଆଉ ସାନ ଆମେ କରିପାରିବା ନାହିଁ। ତମେ କହିବ, ସାର୍, 5ଟା ମୁଁ ଏଇଠି ଲେଖିଦେଇ 6 ହୁଅନ୍ତା, କିନ୍ତୁ ଏଇଟା 50 ହେଇଯାଉଛି ନା, ବଡ ହେଇଯାଉଛି ନା, 1 ଲକ୍ଷ 5ରୁ 1 ଲକ୍ଷ 50ଟା। ବୁଝା ପଡିଲା? ଯଦି ବଡ କହିଥାନ୍ତା କଣ କରିଥାନ୍ତେ? 6 କହିଛି ସମଷ୍ଟି, ତେଣୁକରି ତାର ଲକ୍ଷ ଘରେ 6 ପକେଇଦେବା, ଆଉ ବାକି ସବୁ ଶୂନ ହେଇଯିବ। ଆଠୁ ଆଉ କଣ ବଡ କରିପାରିବା କି? ନାଇଁ। ଆଠୁ ଆଉ ଯାହା କଲେ ମଧ୍ୟ କଣ ସାନ ହିଁ ଆସିବ। ଯଦି ବଡ କରିବ, ମନେକର ସାର୍ କହେ, ସାର୍, 6 ଲେଖିଛି, ଏଇଟା 1 ଲେଖିଲେ କଣ ହେଇଯିବ? 7 ହେଇଯିବ ନା? ସମଷ୍ଟି 6 ଆସିବ କି ନାଇଁ? ବଡ ସଂଖ୍ୟା କହିଲେ କେବଳ ସେଇଟା ଲେଖିଦେବା। କଣ ଲେଖିବା? 6 ଲେଖିବା, 6 କହିଛି ବୋଲି। ବୁଝିଲା? ଆଇଡିଆ କରିକି ଦେଖିବ। ଏବେ ଦେଖିବା 21 ନମ୍ବର ପ୍ରଶ୍ନ କଣ ଦେଇଛି ନା, 1 7 8 2 0କୁ ବ୍ୟବହାର କରି ଯେତୋଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ସମ୍ଭବ, ସେମାନଙ୍କ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି ଠିକ୍ ସାନ ସଂଖ୍ୟାଟିର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? ଅର୍ଥାତ କଣ କହିଛି ଦେଖ। ଆଉ 1 7 8 2 0କୁ ବ୍ୟବହାର କରିବା ଆଉ ବ୍ୟବହାର କରିକିରି କଣ ଗୋଟେ ସଂଖ୍ୟା ଗଠନ କରିବା। ଦେଖ, ସବୁଠୁ କଣ କ୍ଷୁଦ୍ରତର କହିଛି ନାଇଁ କି? ହେଲେ ଶୂନଟାକୁ ତମେ ଯଦି ପ୍ରଥମେ ଲେଖି ଦେଇଥାନ୍ତ, କାରଣ ଶୂନ ଯେକୌଣସି ସଂଖ୍ୟାର ବାମ କଡ଼ରେ ରହିଲେ ତାର ମୂଲ୍ୟ କିଛି ନାହିଁ। ତେଣୁକରି ଆମେ ଶୂନଠୁ ଟିକେ ବଡ଼ ଯିଏ ଅଛି, 1 ଅଛି ବୋଲି କଣ କଲେ? 1 ଲେଖିଲେ, ତାପରେ ଜିରୋ ଲେଖିଦେବା, ତାପରେ ସାନରୁ ବଡ଼ କ୍ରମରେ ତାର ତାର ଟିକେ କଣ ସାନ କିଏ ଅଛି? 2 ନାଇଁ କି? 1 ତ ପୂର୍ବ ବ୍ୟବହାର କରିଛି, ତାଠୁ ଟିକେ ବଡ଼ 7, ତାଠୁ ଟିକେ ବଡ଼ 8। ଅର୍ଥାତ ହେଲା କି, 1 ଲେଖିଦେଲେ, ତାପରେ ଶୂନ, ତାଠୁ ଟିକେ ବଡ଼ ଅନୁସାରେ ସଜେଇ ସଜେଇ ନେଲେ ସାନରୁ ବଡ଼ କ୍ରମରେ। ହେଲା, କେତେ ହେଲା? 1200, ସରି, 10,278 ର ପରବର୍ତ୍ତୀ କିଏ? 10,279। ବୁଝିଲେ କି ନାଇଁ? ଉତ୍ତର କୋଉଟା ହବ? ସି। ହେଲା। ଦେଖିବା 22 ନମ୍ବର। ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରି ସମସ୍ତ ଅଙ୍କକୁ ନେଇ ଯେତେ ଅଙ୍କ ସଂଖ୍ୟା ଗଠନ କରାଯାଇପାରେ, ସେମାନଙ୍କ ମଧ୍ୟରୁ ବୃହତ୍ତମ ସଂଖ୍ୟାଟି କେତେ? ହେଲା, ଅଙ୍କମାନଙ୍କୁ ନେଇ କହିଛି। ଅର୍ଥାତ ଅଙ୍କ କହେ 0ଠୁ 9 ପର୍ଯ୍ୟନ୍ତ, 1 2 3, 0 1 2 3 4 5 6 7 8 9। ହେଲା, ତାହେଲେ ବଡ଼ କଣ କରିବା ନା ବଡ଼ରୁ ସାନ କ୍ରମ ଲେଖିବା। ଅର୍ଥାତ 8ରୁ, ସରି, 9ରୁ, 9 8 7 6 5 4 3 2 1 0। ଯଦି ସାନ କହିଥାନ୍ତା, ସେମିତି କଣ କରିଥାନ୍ତେ? 1 ଲେଖିଥାନ୍ତେ, ତାପରେ କଣ ଶୂନ କରିଥାନ୍ତେ, କାରଣ ଶୂନ ଥିବାରୁ 1 ଲେଖିଲେ। ତାପରେ କଣ କରିବା ନା ସେ ସାନରୁ ବଡ଼ କ୍ରମରେ, ଏଇଟା ବଡ଼ରୁ ସାନ, ଏ ସାନରୁ ବଡ଼ କ୍ରମରେ ସଜେଇଦେବା। ବୁଝା ପଡିଲା? ସେଇ ପ୍ରଶ୍ନଟାକୁ ଆଗା ବଡ଼ କହିଥିଲେ ଉତ୍ତର ଏଇଟା, ସାନ କହିଲେ ଏଇଟା। ବୁଝିଲା କି ନାଇଁ? ସିରିଏଲ ଲେଖିଲେ। 23 ନମ୍ବର ପ୍ରଶ୍ନ ନା, ତିନୋଟି ପୃଥକ ଅଙ୍କକୁ ନେଇ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ଦେଖ, ପୃଥକ ଅଙ୍କ କହିଲା ଅଲଗା ଅଙ୍କ। ମୁଁ ନେଇଛି କଣ? 2 5 6। ତମେ ମଧ୍ୟ ଯେକୌଣସି ପୃଥକ ଅଙ୍କ ନେଇପାରିବ। ହେଲା କି? ତାହେଲେ ଆର ଯେତୋଟି ପୃଥକ ଅଙ୍କ କହିଛି, ଆମେ ସିରିଏଲ ଅନୁସାରେ ଆମେ ଯେମିତି ଗଣନ ସଂଖ୍ୟା କରୁଛନ୍ତି ସେମିତି ଗଣିବା। କେତେଟା? ତିନିଟା ଅଙ୍କ ଦେଇଛି, ଅର୍ଥାତ 1 2 3 କରିବା। ତିନିଟି ଯାକ ଗୁଣିଦେଲେ କେତେ ଆସିବ? 6 ଆସିବ। ଯଦି ଚାରି ଅଙ୍କ, ଚାରିଟା ପୃଥକ ଅଙ୍କ କହିଛନ୍ତି, ଆର ମଧ୍ୟ ସର୍ଟକଟ ଟ୍ରିକ୍ ହେଉଛି କ'ଣ ନା 1 2 3 4। ଚାରିଟା ଅଙ୍କ ଥିବାରୁ 1 2 3 4 5 କ'ଣ କରିବେ? ଗୁଣି ଦେଇଛନ୍ତି। ଦେଖ, 1କୁ 2ରେ ଗୁଣିଲେ 2, 2 3 ଗୁଣିଲେ କେତେ? 6। 6କୁ 4ରେ ଗୁଣିଲେ କେତେ ଆଇଲା? 24। ବୁଝିଲା? ଏଇଟା ସେମିତି 1କୁ 2ରେ ଗୁଣିଲେ 2, 2 ତିରିକି 6, କେତେ ଆଉଛି ଉତ୍ତର? 6, ଅର୍ଥାତ ସି। ତିନିଟା ଅଙ୍କ ଅଛି, ଚାରିଟା ଅଙ୍କ, ପାଞ୍ଚଟା କହିଥିଲେ ସେମିତି ଗୋଟେ କ'ଣ 5 କରିଦେଲେ 24 ପାଞ୍ଚ କେତେ ହେଇଯାନ୍ତା? 120 ହେଇଯାନ୍ତା, ପାଞ୍ଚଟା ଯଦି ଅଙ୍କ ଅଛି। ଯଦି ଶୂନ ଥାଏ କ'ଣ କରିବ? ଏଠି ଯେହେତୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଅର୍ଥାତ 24କୁ 4ରେ ହରିଲେ କେତେ? 6। ଅର୍ଥାତ ଗୋଟେ ଗୋଟେ ଅଙ୍କକୁ କେତେ ପଡ଼ିଲା? ଛଅ ଛଅଟା। ଯଦି ଶୂନ ଅଛି, ଶୂନ ବଦଳିଲେ କ'ଣ ଛଅଟା ପଡ଼ିଥାଏ, କିନ୍ତୁ ଆଉ 24ରେ 6 ମାଇନସ୍ କରିଦେଲେ ତ 18 ଆଧା। ବୁଝିଲେ ନା? ଏଇଠି ଯଦି ଶୂନ ଥାନ୍ତା ହେଲେ 18 କରିଦେଇଥାନ୍ତା, ଆଉ ଯେକୌଣସି ଜାଗା ଏ ଭିତରେ ଯେ ଶୂନ ଥିଲେ। ହେଲା କି? ତା ଦେଖିବା 24 ନମ୍ବର ନା, ଏହି ଏତିକି ସଂଖ୍ୟା ଦେଇଛି, ଏହି ସଂଖ୍ୟା ଶ୍ରେଣୀର ପରବର୍ତ୍ତୀ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? ଅର୍ଥାତ ଏଇ ସଂଖ୍ୟା କୋଉଠି ସରିଛି ନା 8,50,136ରେ ସରିଛି ନା ନାଇଁ? ହେଲେ ଆର ପରବର୍ତ୍ତୀ କିଏ ହବ ନା 8,50,137 ନାଇଁ? ହେଲେ ଆର କ'ଣ କହିଛି? ପରବର୍ତ୍ତୀର ପରବର୍ତ୍ତୀ, ଆର ପରବର୍ତ୍ତୀ କେତେ? 8,50,138। ଦେଖ, ସଂଖ୍ୟାଟି ଉପରେ ଆମେ ସିରିଏଲ ଲେଖିଛନ୍ତି ନା ନାଇଁ? କ୍ରମ ଅନୁସାରେ ଇଏ ହେଉଛି ଶେଷ, ପରବର୍ତ୍ତୀ, ପରବର୍ତ୍ତୀର ପରବର୍ତ୍ତୀ କିଏ? 8,50,138। 25 ନମ୍ବର। 1,01,523 ଠାରୁ ଆରମ୍ଭ କରି ଛଅଟି ସଂଖ୍ୟା ଅଧକ୍ରମରେ ଲେଖିଲେ ଶେଷ ସଂଖ୍ୟାଟି କେତେ? ଅର୍ଥାତ୍ ଆମେ ଯଦି ଆଉ କ'ଣ ଅଧକ୍ରମରେ ଲେଖିବା, ଅର୍ଥାତ୍ କ'ଣ ବଡ଼ରୁ ସାନ କ୍ରମରେ, ନାଇଁ କି? ଦେଖ, 1,01,523, ଅର୍ଥାତ୍ ମୁଁ କେବଳ ଏ ଏକ ଦଶକ ଏକ ଘରୁ ଉଚ୍ଚାରଣ କରୁଛି, ହେଲା? ବାକି ସବୁ ଅଙ୍କ ତ ସମାନ ଅଛି, ତମେ ଦେଖିପାରୁଛ। ଅଙ୍କ କଲେ ଆମେ ସହଜ ହବ। ଦେଖ, 23 ଅଛି, 23ଠୁ ଟିକେ ସାନ କ'ଣ? 22, 21, 20, 19, 18, 17। ଅର୍ଥାତ୍ କ'ଣ ଛଅଟା ଲେଖିଲେ। ଦେଖ, ସିରିଏଲ ଛଅଟା ଲେଖିଛି ନାଇଁ? ଦେଖ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର। 6 ନମ୍ବର ତାହେଲେ କ'ଣ ହେଲା ନା 1,01,700, ସରି, 1,01,517 ହେଲା। ବୁଝିଲା? ଅର୍ଥାତ୍ ପରବର୍ତ୍ତୀ କିଏ? ଶେଷ 6 ନମ୍ବରଟା କିଏ ହେଲା? 1,01,517 ହେଲା। ଆଜି ପାଇଁ ଏତିକି ଥାଉ, ହେଲା? ଯୋଉ ପିଲାମାନେ ଏଇ ପ୍ରଶ୍ନର ଉତ୍ତର ବୁଝିପାରୁନାହାନ୍ତି ବା କୌଣସି ଅସୁବିଧା ହେଉଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ।